କଥା ମାନିବା ବାପା ନିହାତି ଜରୁରୀ। କାହିଁକି ପିତା ମାତା ଦୋଷ କଲେ କଣ କରିବାକୁ ପଡିବ? ଚରଣ ବାନ୍ଧିବ ନାହିଁ, ବାନ୍ଧିବ ନାହିଁ। କୋଉଥିରେ ବାନ୍ଧିବ? ଜଙ୍ଗଲରେ ବାନ୍ଧିବ ଚରଣ। ପିତା ମାତା ଦୋଷ ଯଦି କରନ୍ତି ବାପା କଣ ହୁଏ ଶୁଣ। ଜାଣିଛୁ ଜାଣିଛୁ ଯଦି ମା ପୁଅଙ୍କର ବାପା ଦୋଷ କିଏ କଣ ଦୋଷ କଲେ କାହା ନିର୍ଯାସ ବାପା କିଏ କଣ ପାଇପାରେ? କାହା ଦୋଷର କ୍ଷମା ବାପା କଣ? ପିତା ମାତା ଦୋଷ କଲେ ଚରଣ ବନ୍ଦିବ। ପିତା ମାତା ଦୋଷ କରନ୍ତି ତାଙ୍କ ଚରଣ ତଳେ ବନ୍ଦନା କରିବେ। ସେଇ କଥା କହୁଥିଲି ଆପଣ ବୁଝିପାରିଲେନି। କୋଉ କଥା କହୁଥିଲି ବୁଝିପାରିଲେନି। ଚରଣ ମାନେ କଣ ବୁଝୁଛୁ? ଚରଣ ମାନେ ଗୋଡ଼, ଗୋଡ଼ ମାନେ ଗୋଡ଼ ମାନେ ପାଦ, ପାଦ ମାନେ ମୁଣ୍ଡରେ ବାନ୍ଧିବ। ପ୍ରବଳ ଜ୍ଞାନ। ପିତା ମାତା ଦୋଷ କଲେ ତାଙ୍କ ଚରଣ ତଳେ ବନ୍ଦନା କଲେ ସିଏ ତାଙ୍କ ଦୋଷର ଫଳ ପାଇବେ। ଆଚ୍ଛା ବାପା ଯଦି ଦୋଷ କଲେ ତାଙ୍କ ଚରଣ ବନ୍ଦନା କରିବା ଠିକ ହଉ ଯାଅ ତାଙ୍କ ତୁମେ ଯଦି ଭାଇ ଭାଇ ଦୋଷ କଲା ଭାଇ ଯେ ଦୋଷ କଲା କଫି ଡଟି ସେ ନା କଲା ଭାଇ ଦୋଷ କଲେ ତାକୁ ହେଲେ କରାଇବ। ଭାଇ ଦୋଷ କଲେ ତାକୁ ହେଲେ କରାଇବ। ଯେବେ ଭାଇ ଦୋଷ କରେ ଝଗଡ଼ା ହାଣ୍ଡି କରିବା ଆବଶ୍ୟକ ନାହିଁ। ତାକୁ ଭିନେ କରିଦବ ବସିକି ନିମାସ କରି ଭିନେ ଭଉଣୀ ଦୋଷ କଲେ ତାହେଲେ ଭଗିନୀ ଦୋଷ କଲେ ତାକୁ ଯେବେ ଭଉଣୀ ଦୋଷ କରେ ଆଜ୍ଞା ତାକୁ ବିବାହ କରାଇବ। ଅନ୍ୟ ଗୋତ୍ରୀ କଲେ ସିଏ ତା ଦଣ୍ଡର ଫଳ ପାଇବ। ସ୍ତ୍ରୀ ଦୋଷ କରେ ଭାଗ୍ୟା ଦୋଷ କଲେ ସଜ୍ଜା ସଜ୍ଜା ଅଲଗା କରିବ। ସମୁଦାୟ ଗୋଟିଏ ବନ୍ଧୁ ବାପା ଯେ ଦୋଷ କରେ ବନ୍ଧୁ ଭିତରେ କିଏ ବନ୍ଧୁ ଶ୍ରେଷ୍ଠ ବନ୍ଧୁ କିଏ? ଶ୍ରେଷ୍ଠ ବନ୍ଧୁ ବାପା କିଏ ଆମର? ଶଳା ହଉଛି ଶ୍ରେଷ୍ଠ ବନ୍ଧୁ। କହିଲେ ଶଳା ଦୋଷ କଲେ ତାର ଉପସ୍ଥିତ ପାଲା ପ୍ରେମୀ ଶ୍ରୀ ଦର୍ଶକ ସମାଜ ଗାୟକ ପ୍ରକାଶ ସ୍ୱାଇଁ ଯୋଉ ପାଲା ପରିବେଷଣ କରୁଛନ୍ତି ତାଙ୍କର ନିର୍ଭୁଲ ପରିବେଷଣରେ ମୁଗ୍ଧ ହୋଇ ଗୋପାଳୀ ଗ୍ରାମର ପଦର ସ୍ୱାଇଁ 50 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା କରେ ଗାୟକ ମହାଶୟ ନଗର ଉପହାରଟିକୁ ସାଦର ଗ୍ରହଣ କରିବେ। ଜୟ ଧର୍ମେଶ୍ୱର। ଝିପି ଝିପି ଶୀତ ସାରି ଦେଲା ରେ ସଞ୍ଜ ସଞ୍ଜ ଶୀତଟା ବାପା ଯେମିତି ପଡୁଛି ବର୍ଷାର କାକରଟା ଏମିତି ଝିପି ଝିପି ପଡେ ଆଜି ଶୀତ ବାପା ସେଇଭଳି ଥଣ୍ଡା ବନ୍ଧୁ ଭିତରେ ଶ୍ରେଷ୍ଠ କିଏ? ବନ୍ଧୁ ଭିତରେ ଶ୍ରେଷ୍ଠ ଶଳା। ଶଳା ଦୋଷ କଲେ ବାପା କଣ ମିଳିବ? କଣ କରିବେ? ଶଳା ଦୋଷ କଲେ ଶଳା ଦୋଷ କଲେ କଣ କରିବେ? ଗୁଆ କାଟିଦବ। କିରେ ତା ଗୁଆକୁ କାଟିଦେବେ? ଆଉ ତିନିଟା ବନ୍ଧୁ ଗୁଆ କାଟିସାରିଲେ
କେତେଟା? ତିନିଟା ବନ୍ଧୁକ କାଟି କିରେ ତୋ ତ ଶଳା ଗୋଟିଏ। ହଁ ତୁ ତିନିଟା ବନ୍ଧୁକ କାଟିଲୁ। ଆଉ ଗୋଟେ ଧଳା ଶଳା ଗୋଟେ ନିଜ ଶଳା ଗୋଟେ ଜାକା ଶଳା ଅଛି ନା ଧରମ ଶଳା? ହଁ ଏ ଅନେକ ଶଳା ଅଛି କେତେ ଶଳା ରହିବ କିରେ ବାପା ଯୋଉ ଶଳା ବାପା ଯୋଉ ଗୁଆ ବାପା ଦିଅନ୍ତି ମଉଳା ଗୁଆ ବନ୍ଧୁ ଗୁଆ ଯୋଉଟା ପଡେ ହଁ ସେଇ ଗୁଆ ଯଦି ବାପା ନ ଦବା ଶଳା ତାର ଦଣ୍ଡ ତାର ପାଇବ। ମୁଁ ତିନିଟା ଗୁଆ କାଟି ସାରିଲିଣି କି ଗୁଆ କାଟିଲୁ? ସେଇ ଶଳା ଗୁଆ ବସ୍। ଆଉ ସେଇ ଗୁଆ ନଦେଲେ ଶଳା ତା ଦଣ୍ଡ ପାଇବ। ସେଇଟା ମୁଁ ଦଉନି ଆଉ ଆଉ ଗୁଆ କାଟିଦେଲୁ କଣ? ଆଉ ନଦେଲେ କଟିଗଲା ନାଇଁ ହଁ କିଏ ନଦେଲେ କଟିଗଲା ହଁ ନଦେଲେ କଟିଗଲାନି। ମନକୁ କଟିଯିବ ଆଉ କଣ ହେଇଛି? ତେଣୁ ହେ ବଳ ଜ୍ଞାନୀ ଗୁଣି ବିବେକ ମଣ୍ଡଳୀ, କିନ୍ତୁ ସମସ୍ତେ ବାପା ଗୁରୁ ଗୁରୁଜନଙ୍କର କଥା ମାନିବା ଉଚିତ, ହଁ ହଁ ଶିକ୍ଷା ବାପା ନବା ଉଚିତ, ଆଶୀର୍ବାଦ ନବା ବାପା ଉଚିତ। ଆଉ ବାପା ହେଙ୍ଗାମି ଗଲେ କଣ ହବ? ନା ନା ଆଁ? ନା ଯେତେବେଳେ କୃଷ୍ଣ ଯେତେବେଳେ କୃଷ୍ଣ ଆଜ୍ଞା କହୁଛନ୍ତି କିଏ ନା ଅର୍ଜୁନ, ଏଇ କଥା ବାପା ଯେତେବେଳେ ଯୁକ୍ତି ଚାଲିଲା